स्नानर आयोजन संपूर्ण उत्तम मु गुहा अभ्यंतर रे शुद्ध स्नान करी स्नान शेष हेले पूजा एवं होम करी ए समय रे पूजा रे बाधा पड़िले पूजा संपूर्ण हेब नहीं सखी तुमर अनुचर गण तो कैलास किए तुम द्वार रक्षा कर सखी तुम पूजा समाप्त होबा को बहुत समय लगे सेते समय कौन महेश्वर प्रतीक्षा करी पारिबे सी स्वयं प्रवेश करिबे तुम गुहा भीतर को तुम्हें देखिबो सखी सर्वप्रथमे सी ही तुम पूजा रे बाधा सृष्टि करिबे संभव नुहे सखी मो पूजा रे बाधा पड़िले चलिबनी मु द्वार रक्षा लगी एभली जन को निजुक्त करी जी स्वयं महेश्वर को भी द्वार रे रोध करिबो एमिति किए अछि ए विश्व रे जी महेश्वर को द्वार रोध करिबो सी ए त्रिजगतर अधीश्वर तांकु बाधा देबार शक्ति कहा पाखरे अछि ए जगतरे केवल जणे अछि जी मो आदेश रे महेश्वरंक पथ रोध करि पारिबो तुमे कहा कथा कहुच सखी मो पुत्र विनायक कथा कौन कहुच तुम्हें सखी से ही शिशु रोध करिबो महादेव को से मोर पुत्र मु ताकु जन्म दीछी से क्षमता मु ताकु प्रदान करीछी से बहु अस्त्र प्रतिहत करने को सक्षम मुझे सखी महेश्वर पथ रोध करने को मो पुत्र विनायक सक्षम होब मु ताकु आवाहन करुछि आस्वादन करने को चाहो रुह प्रणाम कुमार तुमको राज्य कार्य लगी आह्वान करा जाए छी जाओ शीघ्र जाओ जहारो जेते इच्छा सेते शस्य ग्रहण कर धन्यवाद मित्र तुम उपकार आमे भूली पारिबुनी आस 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 विनायक राजभंडार निकट रे तुमे कौन करुछ एई स्थान रे मूषिक मैंने बहुत उपद्रव करती ये राजभंडार द्वार उन्मुक्त कहीं प्रहरा दौ मातुल कि
କିଛି ମୂଷିକ ଏଇ କକ୍ଷର ଚତୁର୍ପାର୍ଶ୍ୱରେ ଅଛନ୍ତି, ସେମାନଙ୍କୁ ମୁଁ ଏ ଦଣ୍ଡ ଦ୍ୱାରା ଘୋଡ଼େଇ ଦଉଛି। ପୁତ୍ର, ଏଇ କାର୍ଯ୍ୟ ତୁମର ନୁହେଁ, ସେଥିଲାଗି ପ୍ରହରୀମାନେ ଅଛନ୍ତି। କେଉଁଠି ସେମାନେ? ପ୍ରହରୀ, ପ୍ରହରୀ, ପ୍ରହରୀ। ମିତ୍ର କଣ ଖାଦ୍ୟ ପାଇଲ? ଶୀଘ୍ର ଆସ, ଶୀଘ୍ର। ପୁତ୍ର ବିନାୟକ, କେଉଁଠି ତୁମେ? ଏଇ କ୍ଷଣି ମୋ ନିକଟରେ ଉପସ୍ଥିତ ହୁଅ। ମା, ମା ତ ସ୍ନାନ କରିବାକୁ ଯାଇଛନ୍ତି, ମତେ ଆବାହନ କାହିଁକି କରୁଛନ୍ତି? ତାଙ୍କୁ କିଛି ବିପଦ ପଡ଼ିନି ତ? ପୁତ୍ର ବିନାୟକ, ତୁମ ମାତା ତୁମକୁ ସ୍ମରଣ କରୁଛନ୍ତି, ଏଇ କ୍ଷଣି ଉପସ୍ଥିତ ହୁଅ ପୁତ୍ର। ମା, କଣ ହେଇଛି? ମା, ତୁମେ ଏମିତି ମୋତେ ଆବାହନ କରିଲ କାହିଁକି? ମୋର ତମେ କ'ଣ ବିପଦଗ୍ରସ୍ତ? ମା, ନା ପୁତ୍ର, ତୁମେ ଥିଲେ ମୋର ବିପଦ କ'ଣ ଅଛି? ମୋର ଏଇ ବୀର ପୁତ୍ର ମୋତେ ରକ୍ଷା କରିବନି? ଅବଶ୍ୟ ମା। ପୁତ୍ର, ମୁଁ ଏକ ବିଶେଷ ସ୍ନାନ ଏବଂ ପୂଜା କାରଣରୁ ଗୁହା ମଧ୍ୟକୁ ଯାଉଛି। ମୋର ପୂଜା ସମାପ୍ତ ନ ହେବା ପର୍ଯ୍ୟନ୍ତ କେହି ଯେମିତି ଗୁହା ଅଭ୍ୟନ୍ତରକୁ ପ୍ରବେଶ ନ କରନ୍ତି। ତୁମେ ଏଇ ଗୁହାର ଦ୍ୱାର ରକ୍ଷା କରିପାରିବ ତ? ଅବଶ୍ୟ ପାରିବି ମା। ମୁଁ ଜାଣିଥିଲି ତୁମେ ସମ୍ମତ ହେବ। ମୋର ଅନୁମତି ବିନା କେହି ଯେପରି ଗୁହା ଅଭ୍ୟନ୍ତରକୁ ପ୍ରବେଶ ନ କରନ୍ତି। ମୁଁ ପୂଜା ସମାପନ କରି ଗୁହା ମଧ୍ୟରୁ ନିର୍ଗତ ହେବି, ସେ ପର୍ଯ୍ୟନ୍ତ ତୁମେ ମଧ୍ୟ ଗୁହା ଅଭ୍ୟନ୍ତରକୁ ପ୍ରବେଶ କରିବନି। ସ୍ମରଣ ରହିବ? ଅବଶ୍ୟ ସ୍ମରଣ ରହିବ ମା। ତୁମ ଅନୁମତି ବିନା ମୁଁ କାହାକୁ ବି ଏଇ ଗୁହାରେ ପ୍ରବେଶ କରିବାକୁ ଦେବିନି। ମୁଁ ଶପଥ କରୁଛି। କଲ୍ୟାଣ ହେଉ ପୁତ୍ର, ମାତୃଭକ୍ତ ରୂପେ ତୁମର ସୁନାମ ଦିଗ ଦିଗନ୍ତ ବ୍ୟାପି ଯାଉ। ଜୟା ବିଜୟା, ଚାଲ ଆମେ ଗୁହା ଅଭ୍ୟନ୍ତରକୁ ପ୍ରବେଶ କରିବା। ସଖୀ, ଏଇ ସିଦ୍ଧାନ୍ତ ସଠିକ୍ ତ? ଅବଶ୍ୟ ସଖୀ, ମୋର ସ୍ନାନ ଏବଂ ପୂଜାରେ ଆଉ କୌଣସି ବାଧାର ସମ୍ଭାବନା ହିଁ ନାହିଁ। କିନ୍ତୁ ମହେଶ୍ୱର ଏଥିରେ ପ୍ରୀତ ହେବେ ତ? ଆପଣଙ୍କୁ ପ୍ରତୀକ୍ଷା କରିବାକୁ ହେବ ମହେଶ୍ୱର, ମୋର ସାକ୍ଷାତ ପାଇବାକୁ ହେଲେ ଏଥର ଆପଣଙ୍କୁ ବି ସାଧନା କରିବାକୁ ହେବ। ଆଜ୍ଞା।
ମାତା କୈଳାସରେ ଅବସ୍ଥାନ କରୁନାହାନ୍ତି। ସିଏ ଏହି ସ୍ଥାନରେ ନାହାନ୍ତି। ସିଏ କେଉଁଠି ଏଠି କେହି ଜାଣିନାହାନ୍ତି। ସେ ପର୍ବତ ରାଜ୍ୟ ବି ତ୍ୟାଗ କରିଛନ୍ତି ପିତା। ଆମେ କେହି କୌଣସି ସମ୍ବାଦ ସଂଗ୍ରହ କରିପାରିନୁ ପ୍ରଭୁ। ଏ ଦେବୀଙ୍କର ଆତ୍ମ ଅଭିମାନର ପ୍ରକାଶ। ମୁଁ ସମ୍ବାଦ ଗ୍ରହଣ କରିବି ସେ କେଉଁ ସ୍ଥାନରେ ଆତ୍ମଗୋପନ କରିଛନ୍ତି। କେମିତି ସମ୍ବାଦ ଗ୍ରହଣ କରିବେ ପ୍ରଭୁ। ଦେବୀ କଦାପି ମୋର ପ୍ରଦତ୍ତ ରୁଦ୍ରାକ୍ଷ ତ୍ୟାଗ କରିବେ ନାହିଁ। ମୁଁ ଧ୍ୟାନରେ ଦେବୀଙ୍କ ଅବସ୍ଥାନ ଜାଣିବାକୁ ପ୍ରଚେଷ୍ଟା କରିବି। ବାରମ୍ବାର ସେଇ ଉଦାସୀନ ଯୋଗୀଙ୍କ ପ୍ରତି ଅଭିମାନ ହେଉଛି। କାହିଁକି ମନେ ହେଉଛି ତାଙ୍କର ଏଇ ଉଦାସୀନତା ପ୍ରକୃତରେ ଉପେକ୍ଷା। ତାଙ୍କର ଏଇ ଉଦାସୀନତା ପ୍ରକୃତରେ ଉପେକ୍ଷା। ମୁଁ ଆସୁଛି ତୁମ ନିକଟକୁ ତୁମର ଅଭିମାନ ଭଙ୍ଗ କରି ପ୍ରସନ୍ନ କରିବି ତୁମକୁ। ନନ୍ଦୀ, ପ୍ରଭୁ, ମାତା ପାର୍ବତୀଙ୍କର କୌଣସି ସମ୍ବାଦ ମିଳିଲା କି? ମୁଁ ଏକାକୀ ଗମନ କରୁଛି ତୁମର ମାତାଙ୍କ ନିକଟକୁ। ତୁମମାନଙ୍କୁ ମୁଁ ଆବାହନ କଲେ ତୁମେ ଆସିବ ମାତାଙ୍କୁ ପ୍ରଣାମ ଜଣାଇବାକୁ। ହର ହର ମହାଦେବ। ଓଏ ମାତା ପାର୍ବତୀଙ୍କର ଜୟ। ହର ହର ମହାଦେବ। ଓଏ ମାତା ପାର୍ବତୀଙ୍କର ଜୟ। ମୁଁ ଆସୁଛି ଦେବୀ, ଆଜି କୌଣସି ବାଧା ମୋତେ ତୁମର ନିକଟବର୍ତ୍ତୀ ହେବାରୁ ପ୍ରତିହତ କରିପାରିବନି। ଦେବୀ, ଅଭିମାନ ବଶତଃ ଆତ୍ମଗୋପନ କରିଛ ନା? ମୁଁ ସ୍ୱୟଂ ତୁମ ସମ୍ମୁଖରେ ଉପସ୍ଥିତ ହୋଇ ଆଜି ତୁମର ମାନଭଞ୍ଜନ କରିବି। ତୁମେ ମୋ ସମ୍ମୁଖକୁ ଆସିଲେ ତୁମର ସକଳ ମାନଭଞ୍ଜନ ହେବ। ସଖୀ, ଆଜି ଆଉ ସ୍ନାନରେ ଅଧିକ ସମୟ ବ୍ୟୟ କରନା।
ଯଥାର୍ଥ କହିଛ ସଖୀ। ମହାଦେବ ହୁଏତ ଅଧର୍ଯ୍ୟ ହେଇ ଏଇ ସ୍ଥାନକୁ ଆସିଯାଇପାରନ୍ତି। ସଖୀ, ତୁମେ ଶୀଘ୍ର ସ୍ନାନ ସମାପନ କର। ସ୍ନାନ ସମାପନ କରି ପୂଜାରେ ବସ। ସଖୀ, ଆଜି ମୋର ଶୁଦ୍ଧ ସ୍ନାନ। ସମସ୍ତ ଉପଚାର ବ୍ୟବହାର କରି ମୋତେ ସ୍ନାନ କରିବାକୁ ହେବ। ସଖୀ, ମୁଁ ପ୍ରକୃତରେ ତୁମର ମନୋଭାବ ଆଦୌ ବୁଝିପାରୁନି। ମହାଦେବ ଯଦି ସତରେ ଏଇ ଗୁହାଦ୍ୱାରରେ ଉପସ୍ଥିତ ହୁଅନ୍ତି, ସିଏ ଯଦି ବଳ ପ୍ରୟୋଗ କରି ଭିତରକୁ ଆସିବାକୁ ଚାହାନ୍ତି। ତୁମେ ତ ତାଙ୍କ କ୍ରୋଧ ବିଷୟରେ ଅବଗତ ସଖୀ। ମୋର ନାନା ପ୍ରକାରର ଆଶଙ୍କା ହେଉଛି। ଦ୍ୱାର ଦେଶରେ ମୋ ପୁତ୍ର ଦଣ୍ଡାୟମାନ, ବଳ ପ୍ରୟୋଗ କରି ସେ ମହେଶ୍ୱରଙ୍କ ପଥ ରୋଧ କରିବ। ସଖୀ, ମହେଶ୍ୱର ଏକାକୀ ସାଧନା କରନ୍ତି, ସେଠି ମୋର କୌଣସି ସ୍ଥାନ ନାହିଁ। ମୁଁ ବି ତ ମୋ ସାଧନା ସମୟରେ ଏକାକୀ ରହିପାରିବି। ଏହା ମୋର ଚିତ୍ତ ଶୁଦ୍ଧିର ସମୟ। ଏହି ସ୍ନାନ ତ ସାଧାରଣ ସ୍ନାନ ନୁହେଁ। ଅନୁଭବ କରିପାରୁଛି ଦେବୀ, ତୁମେ ଏହି ସ୍ଥାନରେ ହିଁ ଅଛ। ତୁମର ମୁଖ ମୁଁ ଗୁହାଦ୍ୱାରରେ ଦେଖିବାକୁ ଚାହେଁ। ହେ ପରମା ପ୍ରକୃତି, ଆଦ୍ୟାଶକ୍ତି ମହାମାୟା, ତୁମେ ଏହି ରୂପରେ ଜନ୍ମ ଜନ୍ମାନ୍ତର ଧରି ମୋତେ ଘେରି ରହିଛ। ମହେଶ୍ୱରୀ ମହାଶକ୍ତି, ମୋ ସହିତ ଛଳନା କରିଛ, ମୋତେ ଆଚ୍ଛନ୍ନ କରିଛ। କେବେ ପୁଣି ନିଜେ ହିଁ ମୁଁ ନିକଟରେ ନିଜକୁ ନିବେଦନ କରିଛ। ଏଇ ତ ତୁମରି ହିଁ ଲୀଳା ଦେବୀ, ଏହା ତୁମରି ହିଁ ଲୀଳା। ମହେଶ୍ୱରୀ ମହାଶକ୍ତି ମହାଧୃତି। ଏହି ଗୁହାରେ ପ୍ରବେଶ ନିଷେଧ। ବାଳକ, ମୋର ପଥରୋଧ କରନି, ମୋତେ ସତ୍ୱର ଗୁହାରେ ପ୍ରବେଶ କରିବାକୁ ଦିଅ। ଦେବୀ ପାର୍ବତୀଙ୍କ ସଙ୍ଗେ ସାକ୍ଷାତ କରିବି ମୁଁ। ବାଳକ, ତମେ କିଏ? କେଉଁ ଅଧିକାରରେ ମୋତେ ବାଧା ଦେଉଛ? ମୁଁ ମୋ ମାଙ୍କ ଆଦେଶ ପାଳନ କରୁଛି ମାତ୍ର। ମା, ତୁମ ମାତା ତୁମକୁ କି ଆଜ୍ଞା ଦେଇଛନ୍ତି? ମା କହିଛନ୍ତି, ତାଙ୍କ ଅନୁମତି ବିନା କେହି ଏ ଗୁହାରେ ପ୍ରବେଶ କରିପାରିବେନି, ତେଣୁ ମୁଁ ଦ୍ୱାର ରକ୍ଷା କରୁଛି। ଏହି ଗୁହାରେ ତ ଦେବୀ ପାର୍ବତୀ ଅବସ୍ଥାନ କରୁଛନ୍ତି। କିଏ ତୁମେ ବାଳକ? ମୁଁ ପାର୍ବତୀ ପୁତ୍ର ବିନାୟକ। ପାର୍ବତୀ ପୁତ୍ର